हेलो सांग हेलो मैंने साଙ୍ଗମାନେ आपको ଆପଣମାନେ प्रोद କେମିତି किशोर ଅଛନ୍ତି ब्लॉग्स ଆଶା କରୁଛି 2.0 को ଆପଣମାନେ समस्त को ସମସ୍ତେ ଭଲରେ स्वागत। ଥିବେ। ମୁଁ ଏକ ଆଜି ଏବଂ ଜଙ୍ଗଲରେ ମୁଁ ଯାଇଛି ଆଜି ଏକ ଏବଂ ସେ ଜଙ୍ଗଲ ଜଙ୍ଗଲରେ ଆସିଛି। ଭିତରେ କିଛି ଏକ ଗୁମ୍ଫା ବି ଜଙ୍ଗଲରେ ରହିଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଏ କିଛି ଯେଉଁ ଗୁମ୍ଫା ପଥର ଦେଖେଇବି। ଦେଖୁଛନ୍ତି ସେ ଆପଣ ପଥର ଭିତରେ ହିଁ ଦେଖିପାରୁଥିବେ ଗୁମ୍ଫା ଯେଉଁ ପଥର ରହିଛି ଅଛି, ପଥର ଏବଂ ଭିତରେ ଗୁମ୍ଫା ପଥର ଅଛି। ତଳେ ବି ପଥର ପଛଆଡ଼େ ତଳେ ପୁଣି କିଛି ଆଉ ହାତୀ ଗୁମ୍ଫା ବି ଆଗରୁ ରହିଛି। ପୂର୍ବପୁରୁଷମାନେ ମାନେ ହାତୀ ରହିବା ଜାଗା ରହିଛି। ମୁଁ ସେଟା ଆପଣମାନଙ୍କୁ ହାତୀକୁ ଦେଖେଇବି। ତ ବାନ୍ଧୁଥିଲେ ସେ ଏଠି ଜାଗା ବି ମୁଁ ଯିବା ପାଇଁ ଦେଖେଇବି। ବହୁତ କଦର୍ଯ୍ୟ ଭାଇ ତ ଆପଣମାନେ ଭିଡ଼ିଓଟିକୁ ଷ୍ଟାର୍ଟ ଜାଣିପାରିଥିବେ। କରୁଛି। ମୁଁ ବର୍ତ୍ତମାନ ଚାଲନ୍ତୁ ଏବେ ଯିବା ଯାଉଛି। ସେଇ ଜାଗାକୁ। ତ ମୁଁ ଆଜି ସେଇ ଗୁମ୍ଫାରେ ପହଞ୍ଚି ଯାଇଛି। देखो भाई साहब ये कैसा रास्ता है यार। ମୁଁ ଏବେ ସେଇ ଗୁମ୍ଫାରେ ଯାଉଛି। ଆପଣମାନେ ଦେଖିପାରୁଥିବେ। ଓ ଭାଇ ସାହବ ଏ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ଜାଗାରେ ହାତୀ ବନ୍ଧା ହେଇଥିଲା ସେଇ ଗୁମ୍ଫାଟା। ଏ ଯେଉଁ ଗୁମ୍ଫାଟା ସେଠି ହେଉଛି ସେ ଗୁମ୍ଫା ଥିଲା। ଏବଂ ଏକ ବାବା ବି ଆସିକି ସେଠି କ'ଣ ଯେ ଇଏ ପୂଜା କରୁଥିଲେ। ଗୋଟେ ଏଠି ବି ଫିଲ୍ମ ସୁଟିଂ ହେଇଥିଲା, ଆପଣମାନେ ଦେଖିପାରିଥିବେ। ମୁଁ ଏବେ ବର୍ତ୍ତମାନ ଯାଉଛି ଗୁମ୍ଫାକୁ ଦେଖେଇବି। ଆଉ କ'ଣ କହିବି ଆପଣଙ୍କୁ, ବର୍ତ୍ତମାନ ଯାଇଛି ସେଇ ଗୁମ୍ଫାରେ। ଇଏ ଦେଖନ୍ତୁ, ଏ ପଥରର ଷ୍ଟାଇଲ୍ ବି ଦେଖନ୍ତୁ କେମିତି ରହୁଛି। ପୁରା ଛାତ ପଡ଼ିଲା ପଡ଼ି ରହୁଛି ନା। ଆଉ ମୁଁ ଦେଖେଇବି ସେଇ ଏବେ ଯେଉଁଟା ଦିଶୁନି ସେଠି ହିଁ ହାତୀ ସିଙ୍କୁଡ଼ିରେ ବନ୍ଧା ଯାଇଥିଲା। ଆପଣମାନେ ଦେଖିପାରିଥିବେ ଏ ଯେଉଁ ହୋଲ୍ଟା ଦିଶୁଛି। ଆଉ ମୁଁ କ'ଣ କହିବି ଆପଣଙ୍କୁ, ଆପଣ ଦେଖିପାରିଥିବେ ସେ ହୋଲ୍ଟା ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ ଯେ ସେଠି ହାତୀ ଏଠି ବନ୍ଧା ହେଇଥିଲା। ଏ ଜାଗାରେ ହିଁ ହାତୀ ରହୁଥିଲା, ଆପଣମାନେ ଦେଖିପାରିଥିବେ। ଏବଂ ଏଠି ଦେଖନ୍ତୁ କେତେ ସୁନ୍ଦର ଉପରେ ଦେଖନ୍ତୁ ପୁରା ଛାତ ପଡ଼ି ରହିଛି। ଦେଖନ୍ତୁ ଏଇଟା ପୁରା ଛାତ ପଡ଼ିଲା ପଡ଼ି ରହିଛି ପଥରଟା। ଏବଂ ଆପଣମାନେ ଦେଖିପାରିଥିବେ କେମିତି ରହୁଛି ଏ ପଥର। ଏବଂ ଏ ଜାଗାରେ ଦେଖନ୍ତୁ ଏଠି ବି ଫିଲ୍ମ ସୁଟିଂ ହେଇଥିଲା। ଏଇଟା ଥିଲା ଗୋଟେ ଦେବ। ଇଏ ଦେଖନ୍ତୁ, ଇଏ ବି ଏକ ଗୁମ୍ଫା। ମୁଁ ଯାଇକି ବର୍ତ୍ତମାନ ଦେଖାଉଛି ଭିତରେ। ଦେଖନ୍ତୁ ଏ ଭାଇ ସାହବ, ଇଏ ଦେଖନ୍ତୁ, ଇଏ ବି ଗୋଟେ ଗୁମ୍ଫା। ଏ ଭିତରେ ଆପଣମାନେ ଦେଖିପାରିଥିବେ ଏଠି ଗୁମ୍ଫାଟା ଅଛି। ଇଏ ଦେଖନ୍ତୁ ଏ ଭିତରେ କେତେ ଗୁମ୍ଫା। ଏଠି ଗୁମ୍ଫାଟା ଭିତରେ ଅଛି। ଏଠି ଦେଖନ୍ତୁ ଏଇଟା ଗୋଟେ ଗୁମ୍ଫାଟା ହେଲା, ସେତିକି ଯାଇ ଅଛି। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ ଦେଖାଇଦେଲି। ସବୁ ଉପରେ ଏମିତି ରହୁଛି, ଏଭଳି ଭାବରେ ଉପରେ ଅଛି। ଆଉ ଏ ଜାଗା ଗୋଟେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଛି। ଯଦି ଏଠି ୱାଟରଫଲ୍ ହେଇଥାନ୍ତା ନା କେତେ ସୁନ୍ଦର ଦେଖାଯାଇଥାନ୍ତା ନା। ଏ ଦେଖନ୍ତୁ ଉପରେ କିଭଳି ଭାବରେ ପଥରଟା ଅଛି, ଦେଖିପାରିଥିବେ ଆପଣମାନେ। ଏ ଦେଖନ୍ତୁ ପଥରଟା କେମିତି ଅଛି ଉପରେ। ଦେଖନ୍ତୁ ଉପରେ କେମିତି ପଥର ଅଛି। ଏଠି ବି ୱାଟରଫଲ୍ ହେଇଥିଲେ ବଢ଼ିଆ ଦିଶିଥାନ୍ତା। ଦେଖନ୍ତୁ ଉପରଠୁ ଛିଡ଼ିଥାନ୍ତା ପାଣି ଏମିତି ଆସିକି ତଳୁ ୱାଟରଫଲ୍ ହେଇଥିଲେ ଦେଖିପାରିଥିବେ। ଏଠି ରହିଥିଲା ଝିଙ୍କ। ଏଠି ବି ଝିଙ୍କ ରୁହେ। ଏଇଟା ଶିକାରୀମାନେ ଆସି ସବୁ ବିନ୍ କରିଛନ୍ତି। ଏଠି ଝିଙ୍କ ରହୁଥିଲା, ଏବେ ବି ରହୁଥିବ ମୁଁ କହିପାରିନି। ଏବେ ବି ରହୁଥିବ, କିନ୍ତୁ ଏଠି ଝିଙ୍କ ରୁହେ। ଏଠି ଆସି ଶିକାରୀ ଯାକ ସବୁ ଏଇଟା ଏମିତି ଆଗୁଡ଼ିଛନ୍ତି ଏବଂ ନିଆଁ ଲଗେଇକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ କୁଆଡ଼େ ପଳେଇ ଯାଇଛି। ସେ ବର୍ତ୍ତମାନ ଦେଖାଯାଉନି। ଆଉ କ'ଣ କହିବି ମୁଁ ଆପଣମାନଙ୍କୁ। ତ ଆଉ ଅଲଗା ଜାଗାକୁ ମୁଁ ଦେଖାଇବି ଆପଣମାନଙ୍କୁ। ଏଇଟା ବି ଏକ ଗାତ, ସେ ଭିତରେ ବୋଧେ ରହୁଥିଲା ଝିଙ୍କର ଘର। ଏଇଟା ବି ଏକ ଝିଙ୍କର ଘର, ଆପଣମାନେ ଦେଖିପାରିଥିବେ। ଏଠି ଗୋଟେ ଝିଙ୍କର ଘର, ସେଠି ଗୋଟେ ଝିଙ୍କର ଘର। ଆଉ କେତେ କ'ଣ ପ୍ରାଣୀ ବି ଏଠି ରହିଥିବେ, କିଛି କହିପାରିବୁନି ଆମେ। ଶିକାରୀମାନେ ସେଇଟା ଜାଣନ୍ତି। ବର୍ତ୍ତମାନ ମୁଁ ସେ ଗଛ ଉପରେ ଦେଇକି ଯାଉଛି। ଆପଣମାନେ ଦେଖିପାରିଥିବେ ମୁଁ ଏବେ ଗଛ ଉପରେ ଚଢ଼ିଗଲି। ମାନେ କେତେ କଦର୍ଯ୍ୟ ଯିବା ପାଇଁ। ଏଠି ଦେଖନ୍ତୁ କିଭଳି ଭାବରେ ମୁଁ ଯାଉଛି। ଗଛ ଦେଇ ଚଢ଼ିକି ଯାଇକି ସେ ଗୁମ୍ଫାକୁ ଦେଖିବାକୁ ପଡ଼ୁଛି। ଏ ବର୍ତ୍ତମାନ ମୁଁ ଉପରକୁ ପଳେଇ ଯାଇଛି ଏବଂ ସେ ଜାଗାରେ ପହଞ୍ଚି ଯାଇଛି। ଏ ଦେଖିପାରିଥିବେ ମୁଁ ଇଏ ଯେଉଁ ଦେଖୁଥିବେ, ଇଏ ଦେଖନ୍ତୁ, ଇଏକୁ ଔଷଧ ଗଛ।
ଆକୁ କ'ଣ ଯେ ବଜ୍ର ଖାପ୍ତା ଗଛ କୁହାଯାଏ। ଏଠି ଦେଖିପାରୁଥିବେ ଆପଣମାନେ ଦେଖନ୍ତୁ, ଇଏ ବି ଔଷଧୀୟ ଗଛ କିଛି ରହିଛି ଏଠି ଏ ଜଙ୍ଗଲ ଭିତରେ, କିନ୍ତୁ ଆମେ ବହୁତ କିଛି ଜାଣିନୁ। ଯଦି ଜାଣିବୁ ଆପଣମାନଙ୍କୁ ମୁଁ ଦେଖେଇଦେବି ହେଲା। ଏ ଯେଉଁ ଗଛ ଦେଖିପାରୁଥିବେ ସବୁ ଗଛ, ଇଏ ବର୍ତ୍ତମାନ ମରିଯାଇଛି। ବଜ୍ର ଖାପ୍ତା ଗଛ କୁହାଯାଏ। ଏଇଟା ଔଷଧୀୟ ଗୁଣ ଗଛ। ଆଉ ଆପଣମାନଙ୍କୁ ଦେଖେଇବି ଆଉ ଏକ ଜାଗା। ଏ ଦେଖନ୍ତୁ, ଏ ଜାଗାଟା ଏକ ବଢ଼ିଆ ଜାଗା। ଆରାମରେ ବର୍ଷା ହେଲେ ଆପଣମାନେ ଏଠି ଆସି ରହିପାରିବେ। ଏ ମାଙ୍କଡ଼ମାନେ ବି ଆସିକି ଏଠି ବର୍ଷା ବେଳେ ଆସି ଏଠି ରହୁଛନ୍ତି। ମାଙ୍କଡ଼ମାନେ ଦେଖିପାରୁଥିବେ ସବୁ ପଡ଼ିଛି ଏଠି। ମାଙ୍କଡ଼ମାନେ ବି ଆସି ରହୁଛନ୍ତି। ବଢ଼ିଆ ଛାତ ବଡ଼ି ପଡ଼ିଛି ଉପରେ, ଦେଖିପାରୁଥିବେ ଏଠି ସିଲିଂଟା। ଏତେ ଜାଗାରେ ଆପଣମାନେ ଆରାମରେ ଆସିକି ବର୍ଷା ବେଳେ ରହିପାରିବେ ହେଲା। ଏମିତି ସବୁ ଦୃଶ୍ୟ ରହିଛି ଏଠି। ତ ବର୍ତ୍ତମାନ ମୁଁ ସେଇ ଗୁମ୍ଫା ଭିତରେ ପଶି ଯାଇଛି, ଦେଖିପାରୁଥିବେ ଆପଣମାନେ। ଏ ଦେଖନ୍ତୁ, ଏ ବଢ଼ିଆ ସବୁ ଗୁମ୍ଫା ରହିଛି ଏଠି। ଇଏ ଦେଖନ୍ତୁ, ଏଠି ଏଭଳି ଗୁମ୍ଫା ରହିଛି ଏବଂ ଏଠି ଏତିକି ବି ଇଆଡ଼େ ରହିଛି। ଏମିତି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏଇଟା ତଳର ଦୃଶ୍ୟ। ଦେଖିଥିବେ ସେତେବେଳେ ଆମେ ଦେଇକି ଆସିଲୁ। ଏ ପଥରର ଡିଜାଇନ୍ ଟିକେ ଦେଖନ୍ତୁ କେମିତି ରହିଛି, ଦେଖିପାରୁଥିବେ। ଏତେ ସୁନ୍ଦର ଛାତ ବଡ଼ି ଉପରେ ପଡ଼ିଛି। ଏ ଭିତରେ ଏକ ଗୁମ୍ଫା ରହିଛି। ଆଉ ଉପରେ ବି କିଛି ଏଭଳି ରହିଛି, ଉପରେ ଦେଖିପାରୁଥିବେ। ଇଏ ଦେଖନ୍ତୁ ଉପରେ କିଭଳି ଭାବରେ ରହିଛି। ମାନେ ପଥରଟା ଉପରଠୁ ପୁରା ଢାଙ୍କି ହେଇକି ରହିଛି ହେଲା। ଆପଣମାନେ ଦେଖି ସାରିଥିବେ। ମୁଁ ସେଇ ଜାଗାରେ ଯାଉଛି, ପଛରେ ଆଉ ବି କିଛି ଗୁମ୍ଫା ଅଛି। ଏଭଳି ଭାବରେ କିଛି ଗୁମ୍ଫା ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ପଥର ଅଛି ତଳେ। ଏ ଯେଉଁ ଗୁମ୍ଫାଟା ଏଠି ଦେଖିପାରୁଥିବେ, ଏଠି ଏମିତି ସବୁ ରହିଛି। ଆଉ ମୁଁ ବର୍ତ୍ତମାନ ଯାଉଛି ଗୁମ୍ଫା ଆଡ଼କୁ। ଏଠି ସବୁ ଏମିତି ହିଁ ଅଛି ହେଲା। ଆଉ ବହୁତ କିଛି ନାହିଁ। ଏଠି ବାଦୁଡ଼ି ବି ଥିଲେ, କୁଆଡ଼େ ପଳେଇ ଯାଇଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ ଏଭଳି ରହିଛି ଏଠି। ଆଉ ମୁଁ ବର୍ତ୍ତମାନ ଯାଉଛି ସେଇ ଗୁମ୍ଫା ଆଡ଼କୁ। ଏତିକି ଏମିତି ସବୁ ରହିଛି ଏଠି। ଏ ଦେଖନ୍ତୁ, ବାଦୁଡ଼ି ଉଡ଼ିକି ଗଲା। ଏବେ ଦେଖିପାରୁଥିବେ ବାଦୁଡ଼ି ଉଡ଼ିକି ଯାଇଛି ସେ ଏଠି। ଏବେ ଦେଖିପାରୁଥିବେ ଏବେ ବାଦୁଡ଼ି ଉଡ଼ିକି ପଳେଇଲା ସେ। ଏବେ ମୁଁ ବାହାରିବାର ରାସ୍ତା ମୁଁ ଦେଖେଇବି। ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ, ଆପଣମାନେ ଆସିପାରିବେ। ତ ଏ ଦେଇକି ରାସ୍ତା, ଏ ଯେଉଁ ରାସ୍ତା ଦିଶୁଛି ଏ ଦେଇକି ଯାଇପାରିବେ। ନହେଲେ ଏ ଯେଉଁ ରାସ୍ତା ଅଛି ଏପଟେ ବି ଆପଣ ବାହାରି ପାରିଥିବେ। ତ ଏପଟରୁ ଗଲାବେଳେ ଏଭଳି ଭାବରେ ରାସ୍ତାଟା ରହିଛି। ଏ ଦେଖିପାରିଥିବେ ଏଭଳି ଭାବରେ ରହିଛି। ଏତିକି ଗୁମ୍ଫା, ଆଉ ବହୁତ କିଛି ନାହିଁ ଏଠି। ଏମିତି ସବୁ ରହିଛି। ମୁଁ ତ ଆପଣମାନଙ୍କୁ ଦେଖାଇ ସାରିଛି। ଆଉ କ'ଣ ଦେଖାଇବି? ଆପଣ ଯଦି ଆସୁଛନ୍ତି, ଏ ଯେଉଁ ଗୁମ୍ଫାଟା ଏ ଦେଇକି ବି ପଶି ପାରିବେ ଆପଣମାନେ। ଦେଖନ୍ତୁ, ଆମେ ବର୍ତ୍ତମାନ ଏ ଦେଇକି ବାହାରିଥିଲୁ, ଆପଣମାନେ ଦେଖିପାରିଥିବେ। ଇଏ ଭାଇ ସାବ ଭିତରକୁ ମୁଁ ବର୍ତ୍ତମାନ ଗଲି। ଓ ଭାଇରେ, ଇଏ ଦେଖିପାରିଥିବେ। ମୁଁ ଭିତରେ ବର୍ତ୍ତମାନ ପଳାଇ ଯାଇଛି। ବାହାରୁଛି ମୁଁ ଏଠି। ମୁଁ ବର୍ତ୍ତମାନ ବାହାରିବି। ପୋଜକୁ ନେ କ୍ୟାମେରା, ନହେଲେ ପାକେଇ ଆଣିବ। ये माँ क्या, ये बोलना नहीं बेटा। ये माँ ये माँ क्या किमती बेटा किरेंची भांडे बनाई बे। ये माँ क्या एल्ले भी ट्राई कर भी माँ करे। तो बर्तमान मुझे किनका जगार अच्छी आपण मान देख पार्थिवे। ये देखंतु भितरे किभଳି ଭାବରେ ଦୃଶ୍ୟ ଅଛି। ये देखंतु
ଏବେ ଦେଖିପାରୁଥିବେ କେମିତି ସବୁ ରହିଛି ଏଠି ପଥର ଦେଖନ୍ତୁ ଭାଇ ସାହେବ ଓ ମାଇ ଗଡ୍ ଓ ମାଇ ଗଡ୍ ଓ ମାଇ ଗଡ୍ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଛୋଟ ଜାଗା ଅଛି ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ ଦେଖନ୍ତୁ ମୁଁ କିଭଳି ଭାବରେ ଆସିଛି ଏତେ ଛୋଟ ଜାଗା ଦେଇକି ଏ ଯେଉଁ ହୋଲ୍ଟା ଦେଖିଛନ୍ତି ଦେଖନ୍ତୁ ଏଠି ଯେଉଁ ହୋଲ୍ଟା ଦେଖୁଛନ୍ତି ମୁଁ ସେ ଦେଇକି ଆସିଛି ଦେଖନ୍ତୁ ଏଠି ବହୁତ ଛୋଟ ଜାଗା ଥିବାରୁ ମୁଁ ବନେଇ ପାରିଲି ନାହିଁ ଭିଡ଼ିଓ ତ କ୍ଷମା କରିବେ ମୋତେ ଆଉ ଏଠି କେମିତି ସବୁ ତଳେ ଯାଇଛି ଏଠି ଏମିତି ଏଠୁ ଏମିତି ତଳେ ଯାଇଛି ଏଇଟା ଏବଂ ଏ ଦେଖିପାରୁଥିବେ କିଭଳି କିଭଳି ଭାବରେ ଜାଗା ହେଇଗଲା ଗୋଟେ ଇଏ ଭାଇ ସାହେବ ଏଠି ଦେଖନ୍ତୁ ଇଏ ଭଳି ଭାବରେ ଏତେ ସୁନ୍ଦର ଛାତଟି ପଡ଼ିଛି ଏଠି ପଥର ଏତେ ସୁନ୍ଦର ପଡ଼ିଛି ଇଏ ଦେଖିପାରୁଥିବେ ତଳପଟେ ପଥର ଏମିତି ସବୁ ରହିଛି ତଳପଟେ ଦେଖିପାରୁଥିବେ ଗାଁ ବି ଗୋଟେ ଅଛି ଆଉ ଏକ ପକ୍ଷୀଟି ବି ଏଠି ବସା ବାନ୍ଧିଛି ଆପଣମାନଙ୍କୁ ମୁଁ ଦେଖେଇଦେବି ଏଠି ଦେଖିପାରୁଥିବେ ଆପଣ ଏଠି ବି ଏକ ପକ୍ଷୀଟି ବସା ବାନ୍ଧିଛି କିନ୍ତୁ ତାର ଘରଟା କାହିଁ ଅଛି ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ପକ୍ଷୀଟି ବସା ବାନ୍ଧିଛି ଏଠି କିନ୍ତୁ ସେ ଏବେ ଛାଡ଼ି ଦେଇଛି ନା କ'ଣ ମୁଁ କହିପାରିନି ଏଠି ଦେଖନ୍ତୁ ଏଠି ଏକ ପକ୍ଷୀଟି ବି ବସା ବାନ୍ଧିଛି ଆଉ ମୁଁ ତ ଆପଣଙ୍କୁ ଦେଖି ସାରିଛି ଏମିତି ସବୁ ରହିଛି ପଥର ଉପରେ ପଥର ଏଇଟା ପଥର ଉପରେ ଅଛି ତଳା ଗୋଟେ ପଥର ଅଛି ତା ଉପରେ ଢାଙ୍କି ହେଇକି ରହିଛି ହେଲା ତ ମୁଁ ଉପର ପଟରୁ ମୁଁ ଏଭଳି ରାସ୍ତା ଦେଇକି ଆସିଥିଲି ଦେଖିପାରୁଥିବେ ଆପଣ ଇଏ ଦେଖନ୍ତୁ ସେ ଉପରେ ଯେଉଁ କଣା ଅଛି ସେ ଦେଇକି ମୁଁ ଆସିଥିଲି ଏତେ ଛୋଟ ରାସ୍ତା ଦେଇ ମୁଁ ଆସିଛି ଦେଖିପାରୁଥିବେ ଆପଣ ଦେଖିଲେ ତ ଆଉ ଉପରେ ସେ ଦେଇକି ଆପଣ ଆସିପାରିବେ ନଚେତ ଉପରେ ବି ଏକ ରାସ୍ତା ଅଛି ସେପଟେ ବି ଆପଣ ଆସିପାରିବେ ବହୁତ ଗୁଡ଼ିଏ ରାସ୍ତା ଅଛି ସେଠି ବାହାରିବା ପାଇଁ ଯିବା ପାଇଁ ଏପଟେ ବି ଆପଣ ଯାଇପାରିବେ ଏବଂ ଏ ଦେଇକି ବି ଆପଣ ଯାଇପାରିବେ କିନ୍ତୁ ଏ ଦେଇକି ଯିବେ ବୋଲି ସବୁଠୁ ସୁବିଧା ରହିବ ହେଲା ଆଉ ଆପଣ ଦେଖିଛନ୍ତି ଏପଟେ ତ ଯାଇ ହେବନି ସେ ଦେଇକି ଏକା ଆସିଥିଲି ଏବେ ମୁଁ ଏ ଦେଇକି ବାହାରୁଛି ତ ମୁଁ ବର୍ତ୍ତମାନ ଉପରେ ଆସୁଛି ଆପଣମାନେ ଦେଖିପାରିଥିବେ ମୁଁ ସେପଟରୁ ଆସିଥିଲି ଏବଂ ଏପଟରୁ ବାହାରୁଛି ହେଲା ମୁଁ ଯେତେ ଉପରେ ଯିବି ତୁ ଭିଡ଼ିଓ ଉପରେ କରିନେବି ହେଲା ମୁଁ ବର୍ତ୍ତମାନ ଆସିଯାଇଛି ଉପରେ ବାଜିଲାରେ ବାବୁ ଓ ଭାଇ ଦେଖିପାରିଥିବେ ଆପଣ କିଭଳି ଭାବରେ ରାସ୍ତା ଏଠି ଅଛି ଏ ଭାଇ କେମିତି ବାହାରିବି ମୁଁ ଏବେ ବାହାରିବା ପାଇଁ ବି ବହୁତ କଷ୍ଟ ଏଠି ରାସ୍ତା ବର୍ତ୍ତମାନ ମୁଁ ଆଉ ଏକ ଗୁମ୍ଫା ଭିତରେ ଯାଉଛି ଆପଣମାନେ ଦେଖିପାରୁଥିବେ ଓ ଭାଷା ଏବେ ମୁଁ ଯାଉଛି ଆଉ ଏକ ଗୁମ୍ଫା ଭିତରେ ସେଇଟା ବି ଏକ ଖତରନାକ ଗୁମ୍ଫା ଦେଖିବାକୁ ବି ବହୁତ ଡର ଲାଗିବ ମୁଁ ଯିବି ଫାଷ୍ଟ ମୁଁ ପ୍ରଥମେ ଯିବି ତାପରେ ଆପଣମାନଙ୍କୁ ଦେଖେଇବି ହେଲା ମୁଁ ଯାଇନି ବର୍ତ୍ତମାନ ମୁଁ ଏବେ ଯାଉଛି ଏକ ଗୁମ୍ଫା ଆଡ଼କୁ ମୁଁ ଏକ ଆଉ ଗୁମ୍ଫାକୁ ଯାଇଛି ଆପଣମାନେ ଦେଖିପାରିଥିବେ ବାହାର ଏଭଳି ଭାବରେ ଉପରେ ଛାତ ପଡ଼ିଛି ପଥରଟା ଆଉ ମୁଁ ଏଠି ଏ ଜାଗାରେ ମୁଁ ଏବେ ଆସିଯାଇଛି ଆପଣମାନେ ଦେଖିପାରିଥିବେ ତ ମୁଁ ଟିକେ ବାହାରୁଛି ସେଇ ଗୁମ୍ଫା ଭିତରକୁ ଯାଉଛି ଦେଖୁଛି କେତେ ଭିତରେ ଗୁମ୍ଫା ରହିଛି ଏଠି ବହୁତ କିଛି ବି ନାହିଁ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି ତ ଏଠି ଏଭଳି ଭାବରେ ଗୁମ୍ଫା ରହିଛି ଆପଣମାନେ ଦେଖିପାରିଥିବେ ଏଠି ବହୁତ କିଛି ଗୁମ୍ଫା ନାହିଁ ଏତିକି ଗୁମ୍ଫା ଅଛି ଏଠି ଦେଖନ୍ତୁ ମୁଁ ଏଠି ବର୍ତ୍ତମାନ ଅଛି ସେଇ ଗୁମ୍ଫାରେ ଏଠି ମୁଁ ଏବେ ଦେଖେଇଦେଲି କେତିକି ଗୁମ୍ଫା ଅଛି ଦେଖାଇଲି ନା ନାହିଁ ଦେଖେଇ ଦେଇଛି ମୁଁ ଆପଣମାନଙ୍କୁ ଗୁମ୍ଫାଟା ଏଠି ସେତିକିରୁ ଆଉ ଛାଡ଼ ନାହିଁ ହେଲା ଆଉ ସେଠି ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି ମୁଁ ଯାଇକି ଦେଖାଇକି ହିଁ ଆସିବି ହେଲା କିନ୍ତୁ ଏଠି ପଥର ଜାଗା ଟିକେ ବହୁତ ଖସଡ଼ା ସେଥିପାଇଁ ଛାଡ଼ିବାକୁ ହେଉନି ବିଶ୍ୱାସ ତ ହେଉନଥିବ ଆପଣମାନଙ୍କୁ ସେଥିପାଇଁ ଦେଖନ୍ତୁ
ଏଠି ଦେଖନ୍ତୁ ଏତିକି ହିଁ ଗୁମ୍ଫା ରହିଛି ଏଠି ହେଲା, ଆଉ ବହୁତ କିଛି ନାହିଁ। ଓହୋ ଏଠି ଏତିକି ସିଆଡ଼େ ଯାଇଛି ନାହିଁ, ଏମିତି ସିଆଡ଼େ ଯାଇଛି। ଏଇଟା ତଳପଟର ଗୁମ୍ଫା, ଏଇଟା ତଳପଟର ଗୁମ୍ଫା ଦେଖିପାରିଥିବେ। ଏଇଟା ତଳପଟ ଆମେ ସେତେବେଳେ ଯାଇଥିଲୁ, ଏବେ ସିଆଡ଼େ ଗୁମ୍ଫା ଦେଖିପାରିଥିବେ। ମୁଁ ବର୍ତ୍ତମାନ ବ୍ୟାକ୍ ହେଉଛି, ଏବେ ଦେଖିପାରିଥିବେ ସେ ଗୁମ୍ଫା ଭିତରେ ହିଁ ଆସିଯାଇଛି। ଆଉ ମୁଁ ଏବେ ତଳକୁ ଖସୁଛି, ଆପଣମାନେ ଦେଖିପାରିଥିବେ କେତେ ହଇରାଣ ହେବାକୁ ପଡ଼ୁଛି। ଏଠି ବହୁତ କଷ୍ଟ, ପଥର ସବୁ ଖସଡ଼ା, ସେଥିପାଇଁ ମୁଁ ବହୁତ ଧ୍ୟାନରେ ଯାଉଛି। ପଥର ବହୁତ ଖସଡ଼ା ଏବଂ ଏଠି କ'ଣ ଗ୍ୟାରେଣ୍ଟି ଅଛି, ଏଠି ବହୁତ ଜୀବଜନ୍ତୁ ବି ଥିବେ, କିନ୍ତୁ ସେମାନେ ବର୍ତ୍ତମାନ ଖାଇବାକୁ ଯାଇଥିବେ, ସେଥିପାଇଁ ଏବେ ନାହାନ୍ତି। ସେଥିପାଇଁ ମୁଁ ଆସିଯାଇଛି। ଏଠି ଭିତରେ ଏଭଳି ଭାବରେ ଦୃଶ୍ୟ ରହିଛି, ମାତ୍ର ଏତିକି ହିଁ ପଥର, ଏଠି ଆଉ ବହୁତ କିଛି ନାହିଁ। ଏଠି ଦେଖିପାରିଥିବେ ଆପଣମାନେ। ଆଉ ମୁଁ କ'ଣ ଦେଖେଇ ଆପଣମାନଙ୍କୁ ଦେଖେଇ ସାରିଛି ସବୁ, ଯାହା କିଛି ଦେଖିବା କଥା ଦେଖେଇଦେଲି। ଆଉ ଓ ଭାଇ ସାବ ଆଉ କିଛି ବାକି ବି ନାହିଁ, ତ ବାକି ବୋଲେ ଏତିକି ହିଁ ରହିଯାଇଥିଲା। ଏଠି ଦେଖିପାରିଥିବେ ଭିତରେ ଏଭଳି ଭାବରେ ରହିଛି, ଆଉ ବହୁତ କିଛି ନାହିଁ। ଆଉ ମୁଁ ବର୍ତ୍ତମାନ ବାହାରିବି, ତ ମୁଁ ଭିତରକୁ ଯାଇଛି ଆସିଲି, ଏବେ ମୁଁ ବାହାରିବି। ବାହାରି ସାରିଲା ପରେ ଆପଣଙ୍କୁ ମୁଁ କହିବି କ'ଣ ହେଇଥିଲା ହେଲା। ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଆପଣମାନେ ଦେଖିପାରିଥିବେ। ଏଠି ଉପରେ ପଥର ବି ଅଛି, ସାଇଡ଼୍ରେ ପଥର ଅଛି, ଏଭଳି ଭାବରେ ଜାଗାଟା ଅଛି ଏଠି। ତ ଏବେ ମୁଁ ବାହାରିଲି, ମୁଁ ବର୍ତ୍ତମାନ ଯାଉଛି ସାଡ଼କୁ ହେଲା। ବହୁତ ଖଦର୍ଜ ଭାଇ, ଏଠି ଆସିବା ପାଇଁ ବହୁତ ଖଦର୍ଜ ଏଠି ହେଲା। ମୋତେ ଏତେ ଡର ଲାଗିବ ଯାହା କହିବାକୁ ନାହିଁ, କିନ୍ତୁ ମୁଁ ଆସିଗଲି। ମାନେ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ଆସିଯାଆନ୍ତୁ ଏଇ ଜାଗାକୁ। ଏ ଜାଗାଟିର ନାଁ ହେଲା ପେଲାର। ଆଉ ଆପଣମାନେ ଯେଉଁ ଦେଖାଇଥିଲି ସେଇ ହାତୀ ଗୁମ୍ଫାଟା ନା ଓଡ଼ିଆରେ ହାତୀ ଗୁମ୍ଫା କୁହାଯାଏ, ଏବଂ ସୌରାରେ ତ ଆମେ ହାତୀଶାଲ କହୁ। ତ ମୁଁ ବର୍ତ୍ତମାନ ମୁଁ ଏବେ ପଥରର ଉପର, ଏବେ ମୁଁ ସେ ଗୁମ୍ଫାର ପଥର ଉପରେ କିଭଳି ଭାବରେ ରହିଛି ଦେଖାଉଛି ଆପଣମାନଙ୍କୁ। ମୁଁ ଏବେ ଯାଉଛି, ଦେଖନ୍ତୁ ଇଏ ହେଉଛି ସେଇ ପଥରର ଦୃଶ୍ୟ, ଆପଣମାନେ ଦେଖିପାରିଥିବେ। ଦେଖନ୍ତୁ ଏଭଳି ଭାବରେ ପଥର ସବୁ ରହିଛି ଏଠି, ଏତିକି ପଥର ରହିଛି। ଆ ତଳେ ଗୁମ୍ଫା ରହିଛି ହେଲା। ଆଉ କ'ଣ ଆପଣ ଦେଖି ସାରିଛି, ଦେଖିପାରିଥିବେ ଏଠି ପଥର ଏଭଳି ଭାବରେ ରହିଛି, ନିହାତି ଦେଖନ୍ତୁ। ଆଉ ଏଠି ବହୁତ କିଛି ନାହିଁ, ଏତିକି ହିଁ ଅଛି, ଯେତିକି ଥିଲା ମୁଁ ଦେଖେଇ ସାରିଛି। ସାଇଡ଼୍ରେ ପଥର ସେତିକି ଅଛି, ଆଉ ଏଠି ପଥର ଆପଣମାନେ ଦେଖିପାରିଥିବେ। ତ ମୁଁ ଏବେ ଭିଡ଼ିଓଟିକୁ ଶେଷ କରୁଛି, ବାଏ ବାଏ।